ବିଭିନ୍ନ ପ୍ରାନ୍ତରେ ଅନେକ ଅଜବ ଧରଣର ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଥିବା କଥା ଆପଣ ଶୁଣିଥିବେ, ନଚେତ ଦେଖିଥିବେ। କେଉଁଠି ଜେଲ୍ ପରି ନିର୍ମିତ ହୋଇଥିବା କୋଠରୀରେ ବସି ଲୋକେ ଖାଦ୍ୟର ମଜା ନିଅନ୍ତି, ତ ଆଉ କେଉଁଠି ଗଛ ଉପରେ ଅଥବା ପାଣି ଭିତରେ ନିର୍ମିତ ହୋଇଥିବା ହୋଟେଲରେ ନିଜ ପରିବାର ସହ ଯାଇ ସମୟ ବିତାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଅଜବ ରେଷ୍ଟୁରାଣ୍ଟ ବିଷୟରେ କହିବାକୁ ଯାଉଛୁ, ଯେଉଁଠି କଥାରେ ନୁହେଁ ବରଂ ଇସାରାରେ ଖାଦ୍ୟ ଅର୍ଡ଼ର ଦିଆଯାଏ। ପ୍ରକୃତରେ ଏହି ଅଜବ ଧରଣର ରେଷ୍ଟୁରାଣ୍ଟ ଚୀନର ଗୁଆଙ୍ଗଖୁଠାରେ ଅବସ୍ଥିତ, ଯାହାର ନାଁ ସାଇଲେଣ୍ଟ କାଫେ ଦିଆଯାଇଛି। ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ଫୁଡ୍ ଚେନ୍ କମ୍ପାନୀ ଷ୍ଟାରବକ୍ସ ଏହି ରେଷ୍ଟୁରାଣ୍ଟଟିକୁ ସଞ୍ଚାଳନ କରିଥାନ୍ତି। ଏଠାକାର ବିଶେଷତ୍ୱ ହେଉଛି ଏଠିକି ଆସୁଥିବା ଗ୍ରାହକମାନଙ୍କୁ ଖାଦ୍ୟ ଖାଇବା ବ୍ୟତୀତ ଅନ୍ୟ ସମୟରେ ନିଜ ମୁହଁ ବନ୍ଦ କରିବାକୁ ପଡ଼ିଥାଏ। ନିଜ ହାତର ଇସାରାରେ ହିଁ ଖାଦ୍ୟ ଅର୍ଡ଼ର ଦିଆଯାଇଥାଏ। ଯଦି ଜଣେ ଗ୍ରାହକ କର୍ମଚାରୀମାନଙ୍କୁ ବୁଝାଇ ପାରୁନାହାନ୍ତି, ତେବେ ନୋଟପ୍ୟାଡ଼ରେ ଲେଖି ବୁଝାଇବା ସୁଯୋଗ ମଧ୍ୟ ଦିଆଯାଇଥାଏ। ଏହା ବାଦ୍ ଏଥିରେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଯୋଗାଯୋଗ ପାଇଁ ଡିଜିଟାଲ ସଞ୍ଚାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାଲି ଏତିକି ନୁହେଁ, କାନ୍ଥରେ ସାଙ୍କେତିକ ଚିହ୍ନ ବା ଇଣ୍ଡିକେଟର ଆଦି ବି ଅଙ୍କନ କରାଯାଏ, ଯାହାଦ୍ୱାରା ଗ୍ରାହକମାନେ ବିନା କୌଣସି ଅସୁବିଧାରେ ସହଜରେ କର୍ମଚାରୀଙ୍କୁ ନିଜ ପସନ୍ଦର ଖାଦ୍ୟ ବାବଦରେ ଅର୍ଡ଼ର ଦେଇପାରିବେ। ପ୍ରକୃତରେ ଶୁଣିପାରୁନଥିବା କିମ୍ବା କଥା କହିପାରୁନଥିବା ଦିବ୍ୟାଙ୍ଗମାନଙ୍କୁ ପ୍ରୋତ୍ସାହିତ କରିବା ଚିନ୍ତାଧାରା ନେଇ ଏହିପରି ଏକ ଭିନ୍ନ ଧରଣର ରେଷ୍ଟୁରାଣ୍ଟ ଆରମ୍ଭ କରାଯାଇଥିଲା। ଏହାସହ ଶୁଣିପାରୁନଥିବା କିମ୍ବା କଥା କହିପାରୁନଥିବା ଭଳି ଅନେକ ଦିବ୍ୟାଙ୍ଗ ଏଠି କାମ କରିବାର ସୁଯୋଗ ବି ପାଇପାରିବେ। କହିରଖିବା ଉଚିତ ହେବ କି ଷ୍ଟାରବକ୍ସ ପୂର୍ବରୁ ବି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏହିଭଳି ଭିନ୍ନ ଧରଣର ରେଷ୍ଟୁରାଣ୍ଟ ନିର୍ମାଣ କରିସାରିଛି। ମାଲେସିଆ, ଆମେରିକାରେ ବି ଏହିପରି ଅନେକ ସାଇଲେଣ୍ଟ କାଫେ ମହଜୁଦ ଅଛି। ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।